नमः शिवाय शिवाय गौरी बदनाब्जभृङ्ग सूर्याय दक्षाधरनाशकाय श्रीनीलकण्ठाय वृषाध्वजाय तस्मै शिकाराय नमः शिवाय। ओं नमः शिवाय, ओं नमः शिवाय। शंकर भगवान कर जय हो। सज्जन वृंद, तृतीय नयन कार्यक्रम रे आज आम आलोचना करिबा गोपेश्वर महादेवंकर कथा। गोपरे जी ईश्वर से होती गोपेश्वर। गोपर ईश्वर किए? गोपीनाथ भगवान श्रीकृष्ण चंद्र एना ना ना गोपेश्वर है स्वयं शंकर भगवान। गोपेश्वर महादेव नाम रे से बंशीवट निकटरे रासमंडल रे पूजा पाउछंती। प्राचीनतम मंदिर अद्यापि विद्यमान गोपेश्वर महादेव वृंदावन रे। बहुत भिड़ा हुए गोपेश्वर महादेव को दर्शन करिवा पाई। कारण गोपेश्वर महादेव को दर्शन करिवार अर्थ हेउची रासमंडल दर्शन करिवा, राधाराणी कृपा पात्र हेबा। तबे ये महादेव एठी की केउठु आसिले? से तो कैलासवास, से तो काशीधाम निवास। हेले गोप वृंदावन रे भगवान शंकर कोठु आसिले गोपेश्वर हेगले? ए कथा अत्यंत रहस्यमय कथा। द्वापर युगरे भगवान श्रीकृष्ण चंद्र वृंदावन रे बंशीवटरे विभिन्न कुंज मानकरे जो सुंदर लीला करुथिले, रास लीला निधिवन रे सुंदर रास विनोद करुथिले रासेश्वर रसिक राज रसिक शिरोमणि श्रीकृष्ण चंद्र। तांकर सेई रास विलास खाली भूमंडल रे नुहे, खाली पृथ्वी रे नुहे, केवल वृंदावन नुहे, समग्र भारत वर्षर व्यापी गला तांकर कीर्ति। एवं एपरी हला जे कैलासरे शंकर भगवान मध्य शुणिले, देवर्षि नारद मध्य व्याख्या कले, हे भोलानाथ, हे जोगेश्वर, हे शंकर भगवान, आपण जेउ देवदेव को ध्यान करुछन, जेउ परम ब्रह्म को ध्यान करुछंती, सेई भगवान सेई परम ब्रह्म निजे स्वदेहरे लीला करुछंती, मानुषी लीला करुछंती, मनुष्य परी किपरि रासमंडल रे अछंती प्रभु, रास विनोद करुछंती। 16,000 गोपांगना गोपांगना मानक सहित कृष्णचंद्र रास नृत्य करुछंती, रास विलास करुछंती। जोगी जोगीश्वर शंकर भगवान कहले की कथा है, एते 16,000 गोपांगना सहित से रास विलास करुछंती, ये क्यों कथा? से परम ब्रह्म रामावतार रे से तो एकमात्र जगज्जनन जानकी को निजर प्राण प्रिया करिथिले, कौनसी द्वितीय नारी को ग्रहण करिनथिले, से मध्य सूर्पणखा को दंड देथिले, वरंग किंतु कौनसी द्वितीय नारी को से निजे अंग विलासिनी करिनथिले। तबे ये द्वापर युगरे कृष्ण होकर से एमिति कले? सतरे सतरे कौच देवर्षि नारद? ना हाँ हाँ मुँह सत कौची, किंतु गोटे कथा मन रख सदाशिव, तुम्हें जेतिक आनंद पाउच तुम ध्यान रे, तुम जोग रे, तुम प्रेम रे, हरि प्रेम रे, ये किछि नुह, ये तुच्छ। रासर गोटे झलक जदि आप दर्शन करदे ताहले संपूर्ण ब्रह्मानंद लाभ करिवे, प्रेमानंद लाभ करिवे। ना नारद तुम्हें कौन कहटर सुनी छ, ना देखी छ, ना देखी भी केमिति? समस्त दुर्लभ देवता दुर्लभ रासमंडल रे कई प्रवेश करी पारु नहंती। हेले आगामी रास को आमे समस्ते जीवा।
ଦେବତା ମାନେ ଏଇ ପ୍ରଭୁଙ୍କର ଶରଦ ରାସ ଯେତେବେଳେ ଆରମ୍ଭ ହେବ ସେତେବେଳେ ଆମେ ଯାଇ ସମଗ୍ର ଦେବତାମାନଙ୍କୁ ଆପଣ ଆଦେଶ ଦିଅନ୍ତୁ ଯାଇ ଦର୍ଶନ କରିବା। ସବୁ ଦେବତାମାନେ ଆସିଲେ, ଶରଦ ରାସ ଆରମ୍ଭ ହୋଇଯାଇଛି। ଆସିଲା ବେଳକୁ ଜଗିଛନ୍ତି ଦ୍ୱାରପାଳ, ଲଳିତା ଅଛନ୍ତି, ଯମୁନା ଅଛନ୍ତି, ଛାଡ଼ିଲେନି ଭିତରକୁ ଦେବତାମାନଙ୍କୁ। କହିଲେ କେବଳ ସ୍ତ୍ରୀ ପରିବର୍ତ୍ତେ କୌଣସି ପୁରୁଷ ରାସମଣ୍ଡଳରେ ପ୍ରବେଶ କରିପାରିବ ନାହିଁ। ରାସମଣ୍ଡଳ କେବଳ ନାରୀମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ନୁହଁ। ଦେବତାମାନେ ବିଚରା ଫେରି ଆସିଲେ, ଦୁଃଖରେ ଫେରି ଆସିଲେ, କିନ୍ତୁ ଶଙ୍କର ଭଗବାନ ଛାଡ଼ିଲେନି, ପାର୍ବତୀ ସାଙ୍ଗରେ ଅଛନ୍ତି। ଶଙ୍କର କହିଲେ ପାର୍ବତୀ କ'ଣ କରିବା? ପାର୍ବତୀ କହିଲେ ମୁଁ ତ ଯାଇ ଦର୍ଶନ କରିବି, କିଛି ଅସୁବିଧା ନାହିଁ, ନାରୀ ସମସ୍ତେ ଦର୍ଶନ କରିପାରିବେ, କିନ୍ତୁ ଆପଣ ତ ପାରିବେନି। ଶଙ୍କର କହିଲେ ମୁଁ କେମିତି ନାରୀ ହେବି, ନାରୀ ହେଲେ ଦର୍ଶନ କରିପାରିବି। ଏଇ ଶିବ ପାର୍ବତୀଙ୍କର କଥା ଶୁଣି ରାଧାରାଣୀଙ୍କର ସଖୀ ଲଳିତା କହିଲେ ତୁମେ କ'ଣ ଶଙ୍କର ଭଗବାନ? ନା ହଁ ନା, ତାହେଲେ ଗୋଟେ କାମ କର, ମାନସ ସରୋବରରେ ବୁଡ଼ ପକାଇ ନିଜକୁ ଗୋଟେ ନାରୀ ଭାବି ତୁମେ ଉଠିଲା ବେଳକୁ ତୁମେ ନାରୀ ହୋଇଯାଇଥିବ, ଆସିବ ରାସମଣ୍ଡଳରେ ଆମେ ତୁମକୁ ପ୍ରବେଶ କରାଇଦେବୁ। ଶଙ୍କର ଭଗବାନ ସେଇଆ କଲେ, ମାନସରୋବରରେ ବୁଡ଼ ପକାଇ ଉଠିଲା ବେଳକୁ ସେ ନାରୀ ହୋଇଯାଇଛନ୍ତି, ସୁନ୍ଦରୀ ନାରୀ, ଏବଂ ତାଙ୍କୁ ବିବିଧ ଭାବରେ ସଜାଇ ଦେଇଛନ୍ତି ଯମୁନା ଦେବୀ। ଷୋହଳଟି ଶୃଙ୍ଗାର, ଅଳଙ୍କାର, ଆଭୂଷଣ ଆଦି ମିଶିଲେ ଷୋହଳଟି ଦ୍ରବ୍ୟ ନାରୀ ଗ୍ରହଣ କରେ। ସ୍ନାନ ପରେ ମଥାରେ ସିନ୍ଦୁର, କର୍ଣ୍ଣରେ କୁଣ୍ଡଳ, ନାସାରେ ମୋତି, ଏବଂ ସିମନ୍ତିନୀ ସିମନ୍ତରେ ସିନ୍ଦୁର ଗାର, ଏବଂ ସିମନ୍ତ ରେଖାର ଯାହାକୁ କୁହନ୍ତି ସିମନ୍ତ ଚନ୍ଦ୍ର ବା ଶ୍ରୀଖଣ୍ଡିକା ଚନ୍ଦ୍ର, ତାକୁ ଗ୍ରହଣ କରନ୍ତି, ମୁକୁଟ ଗ୍ରହଣ କରନ୍ତି, ହାର ଗଳାରେ ହାର, ହାତରେ କେଉର କଙ୍କଣ, ପାଦରେ ନୂପୁର, ଏବଂ ପାଦରେ ମୁଦି, ହାତରେ ମୁଦି, କଟିରେ କଙ୍କଣ, ଏହିପରି ଅନେକ ଆଭୂଷଣ ଅଳଙ୍କାର ପରେ ତାଙ୍କର ବସ୍ତ୍ର ମଧ୍ୟ ସେହିପରି ବିବିଧ ବସ୍ତ୍ର, ଉପବସ୍ତ୍ର, ଊର୍ଦ୍ଧ୍ୱ ଅଧ ଅନ୍ତ ବସ୍ତ୍ର, ଉପବସ୍ତ୍ର ଆଦି ଗ୍ରହଣ କରି ସୁନ୍ଦର ଭାବରେ ସେ ବେଶଭୂଷାରେ ନିଜକୁ ସୁସଜ୍ଜିତ କରନ୍ତି, କସ୍ତୁରୀ କୁଙ୍କୁମ ଆଦି ଅଙ୍ଗଲେପ ଧାରଣ କରନ୍ତି। ଏହିପରି ଷୋହଳଟି ଦ୍ରବ୍ୟରେ ଶୃଙ୍ଗାର ହୋଇକି ସୁସଜ୍ଜିତ ହୋଇକରି ନାରୀ ବେଶରେ ଶଙ୍କର ଭଗବାନ ଗଲେ ରାସମଣ୍ଡଳକୁ। ଏ ରାସମଣ୍ଡଳରେ ଯେତେବେଳେ ନୃତ୍ୟର ତାଣ୍ଡବ ଲୀଳା ଖେଳିଗଲା, ଶ୍ଲିଷ୍ୟତି କାମପି ଚୁମ୍ବତି କାମପି କାମପି ରମୟତି ରାମଂ, ଏତେ ସୁନ୍ଦର, ବହୁମନୁ ତେ ନନୁ ତେ ତନୁ ସଙ୍ଗତ ଇତ୍ୟାଦି, ତୁମ ତନୁରେ ରାଧାରାଣୀଙ୍କୁ କହୁଛନ୍ତି, ରାଧାରାଣୀଙ୍କୁ କହୁଛନ୍ତି ସଖୀ ତୁମର ତନୁ ସଙ୍ଗତ ରେଣୁକୁ ପବନକୁ ମଧ୍ୟ କୃଷ୍ଣ ବହୁମନୁ ତେ ନନୁ ତେ ତନୁ ସଙ୍ଗତ ପବନ ଚଳିତମପି ରେଣୁ ବାଦୟତେ ମୃଦୁ ବେଣୁ ଧୀର ସମୀରେ ଯମୁନା ତୀରେ ରହିଛନ୍ତି କୃଷ୍ଣଚନ୍ଦ୍ର। ରାଧାରାଣୀ କୃଷ୍ଣଙ୍କ ପାଖକୁ ଯାଉଛନ୍ତି ଏବଂ ସେଠି କ'ଣ ଗୋପୀମାନଙ୍କ ସହିତ କୃଷ୍ଣ ଲୀଳା କରୁଛନ୍ତି। ଶ୍ଲିଷ୍ୟତି କାମପି ଚୁମ୍ବତି କାମପି କାମପି ରମାତି ରାମଂ, ରମଣ କରୁଛନ୍ତି ରାମାମାନଙ୍କ ସହିତ, ରାସୋଲ୍ଲାସ ଭରେଣ ବିଭ୍ରମ ଭୃତାମ ଆଭୀର ବାମ ଭ୍ରୁବାମ। ଦର୍ଶନ କଲେ ଶଙ୍କର ଭଗବାନ ବିହୋଳିତ ହୋଇଗଲେ। ବୃନ୍ଦାବନର ଅପୂର୍ବ ରାସଲୀଳା, ଗୋପାଙ୍ଗନାମାନଙ୍କ ସହିତ ଗୋବିନ୍ଦ ଭଗବାନ ପିତା, ରାତ୍ରି ସାରଦୁତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ସମାଶ୍ରିତ ସମାବୃତ, ଉପାଶ୍ରିତ ଯୋଗମାୟାକୁ ଆଶ୍ରୟ କରି ସୁନ୍ଦର ରାସ ସୃଷ୍ଟି କରିଛନ୍ତି ଗୋବିନ୍ଦ। ରାସୋଲ୍ଲାସ ଭରେଣ, ରାସର ଉଲ୍ଲାସରେ ବିଭ୍ରମ ଭୃତାମ ଭୋଳ ହୋଇଥିବା ଆଭୀର ବାମ ଭ୍ରବାମ, ଗୋପାଙ୍ଗନାମାନଙ୍କ ଅଭ୍ୟର୍ଣ୍ଣ ପରିରଭ୍ୟ ସମ୍ପୂର୍ଣ୍ଣ ତାଙ୍କୁ ଆଲିଙ୍ଗନ କରି ସେମାନଙ୍କ ସହିତ ସୁନ୍ଦର ରାସ କେଳି କରୁଛନ୍ତି କୃଷ୍ଣଚନ୍ଦ୍ର। ବାରି ହେଉନାହିଁ କୃଷ୍ଣଙ୍କର ଅଙ୍ଗ ଏବଂ ଗୋପୀମାନଙ୍କର ଅଙ୍ଗ, 16,000 ଗୋପାଙ୍ଗନାଙ୍କ ପାଇଁ କୃଷ୍ଣ ମଧ୍ୟ 16,000 ରୂପ ଧାରଣ କରିଛନ୍ତି। ଅଙ୍ଗନାମ ଅଙ୍ଗନାମ ଅନ୍ତରେ ମାଧବ ମାଧବଂ ମାଧବଂ ଚାନ୍ତରେଣାଙ୍ଗନା,
ଏହିପରି ଦେଖାଯାଉଛି। 16,000 ଗୋପୀ ହାତ ଧରାଧରି ଠିଆ ହେଲେ ମଣ୍ଡଳ କରି, ଆଖି ଖୋଲିଲା ବେଳକୁ ମଝିରେ କୃଷ୍ଣ ଅଛନ୍ତି, ଡାଣ ପଟେ କୃଷ୍ଣ, ବାଁ ପଟେ କୃଷ୍ଣ, ହାତ ଧରିଛନ୍ତି କୃଷ୍ଣଚନ୍ଦ୍ର 16,000 କୃଷ୍ଣଚନ୍ଦ୍ରଙ୍କୁ। 16,000 ଗୋପାଙ୍ଗନା ଗୋଟିଏ ଗୋଟିଏ ଯୋଡ଼ି ହେଇ ବିବିଧ ନୃତ୍ୟ କରିଛନ୍ତି। ବଂଶୀ ନାଦର ତାଳେ ତାଳେ, ନୂପୁରର ତାଳେ ତାଳେ, ଝୁମୁଝୁମୁ ଋଣୁଝୁଣୁ ବାଦ୍ୟ ସହିତ, ବିବିଧ ବାଦ୍ୟ ନାଦ ସହିତ, ମୃଦଙ୍ଗ ମୁରଜ ଆଦି ବାଦ୍ୟ ସହିତ ରାସ ନୃତ୍ୟ ଉତ୍ତାଳ ହୋଇଯାଇଛି। ତାର ଧ୍ୱନି ଲଳିତ ଧ୍ୱନିରେ ବିଗଳିତ, ବିଭ୍ରମଗ୍ରସ୍ତ ହୋଇଛନ୍ତି ସମସ୍ତେ। ଭଗବାନ ଶଙ୍କର ଯେତେବେଳେ ଦେଖିଲେ, ସେ ତ ଉଦଣ୍ଡ ତାଣ୍ଡବ ନୃତ୍ୟକାରୀ, ଯେତେବେଳେ ରାସ ନୃତ୍ୟ ଆରମ୍ଭ ହୋଇଯାଇଛି, ପ୍ରଚଣ୍ଡ ରାସ ନୃତ୍ୟ, ସେତେବେଳେ ନାଚନ୍ତି ରାଇ ସଙ୍ଗେ ଶ୍ୟାମ ଗୋ, ତ୍ରିଭଙ୍ଗ ଠାଣି ଅନୁପମ ଗୋ, ଗୀତ ଓଲା ହେଉଛି ରାସର ଗୀତ। କୃଷ୍ଣଙ୍କର ଯେତେବେଳେ ଗୋବିନ୍ଦ ତାଣ୍ଡବ ନୃତ୍ୟ ଆରମ୍ଭ ହୋଇଯାଇଛି ରାଧା କୃଷ୍ଣଙ୍କର, ସେତେବେଳେ ମହାଦେବ ଶଙ୍କର ଭଗବାନ ତାଙ୍କର ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲେ। ଧଗତ୍ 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 ଜ୍ୱଳଲ୍ଲ ଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ। ଯେତେବେଳେ ଶଙ୍କରଙ୍କର ତାଣ୍ଡବ ଆରମ୍ଭ ହୋଇଗଲା, ଜଟାରୁ ଗଙ୍ଗା ବିଗଳିତ ହେଉଛନ୍ତି, ସେତେବେଳେ ଧରା ପଡ଼ିଗଲେ ଶଙ୍କର ଭଗବାନ, ତାଙ୍କର ନାରୀ ରୂପ ପୁରୁଷ ରୂପରେ ପରିଣତ ହୋଇଗଲା। ଭଗବାନ କୃଷ୍ଣଚନ୍ଦ୍ର କହିଲେ, ଆଗ ରାଧେ ଦେଖ ଦେଖ, ଇଏ ସାକ୍ଷାତ କୈଳାସପତି ଶଙ୍କର ଭଗବାନ, ଇଏ ରାସ ଦର୍ଶନ କରିବା ପାଇଁ ଆସି ବୃନ୍ଦାବନରେ ପହଞ୍ଚି ଯାଇଛନ୍ତି। ରାଧାରାଣୀ କହିଲେ, ଯଦି ଆସିଛନ୍ତି ପୁଣି ନାରୀ ରୂପରେ ଆସିଛନ୍ତି ଶଙ୍କର ଭଗବାନ, ଏହା ତ ଆମର ସୌଭାଗ୍ୟ, ତାଙ୍କୁ ଆମେ ଅନୁରୋଧ କରିବା, ସବୁଦିନେ ବୃନ୍ଦାବନରେ ରହିବେ, ଆମେ ପୂଜା କରିବା। କୃଷ୍ଣଚନ୍ଦ୍ର ରାଧାରାଣୀ ଅନୁରୋଧ କଲେ, ହେ ମହାଦେବ, ଆପଣ ସବୁଦିନେ ବୃନ୍ଦାବନବାସୀ ହୋଇଯାଆନ୍ତୁ, ଆମେ ଆପଣଙ୍କର ପୂଜା କରିବୁ। ତଥାସ୍ତୁ କହି ମହାଦେବ ସେଇଠି ରହିଗଲେ। ଗୋପେଶ୍ୱର ମହାଦେବ ସୁନ୍ଦର ଭାବରେ ଗୋପୀ ରୂପ ତାଙ୍କର, ଏବଂ ଷୋଡ଼ଶ ଶୃଙ୍ଗାର ଆଜି ପର୍ଯ୍ୟନ୍ତ ତାଙ୍କର ହେଉଛି ତାଙ୍କ ପାଖରେ। ସେମିତି ତାଙ୍କର ନନ୍ଦୀ, ଭୃଙ୍ଗୀ ଇତ୍ୟାଦି ରହିଛନ୍ତି, ପାର୍ବତୀ ମହାରାଣୀ ମଧ୍ୟ ରହିଛନ୍ତି। ଗୋପେଶ୍ୱର ମହାଦେବଙ୍କର ଭସ୍ମାଭିଷେକ, ରୁଦ୍ରାଭିଷେକ ଇତ୍ୟାଦି ହେଉଛି। ଗୋପେଶ୍ୱର ମହାଦେବ ଆଜି ପର୍ଯ୍ୟନ୍ତ ସେ ରାସ ମଣ୍ଡଳରେ ରହି ରାସ ଅନୁଭବ କରୁଛନ୍ତି। କେତେକ କହନ୍ତି ଯେ ଶଙ୍କର ଭଗବାନ ରାସ ନୃତ୍ୟ ଦେଖି ଦେଖି ପଥର ପାଲଟିଗଲେ, କାରଣ ବଂଶୀ ଧ୍ୱନିର ଏକ ସୁନ୍ଦର ଶକ୍ତି ରହିଛି, ଅଜୀବକୁ ସଜୀବ କରିଦେବ, ସଜୀବକୁ ଅଜୀବ କରିଦେବ, ଚଳକୁ ଅଚଳ କରିଦେବ, ଅଚଳକୁ ଚଳ କରିଦେବ, ତରଳକୁ କଠିନ କରିଦେବ, କଠିନକୁ ତରଳ କରିଦେବ, ପାଷାଣକୁ ପାଣି କରିଦେବ, ପାଣିକୁ ପାଷାଣ କରିଦେବ। ତେଣୁ ବୋଧହୁଏ ଶଙ୍କର ଭଗବାନ ଏହିପରି ଭାବରେ ଗୋପେଶ୍ୱର ହୋଇଛନ୍ତି, ତାଙ୍କୁ ଗୋପୀଶ୍ୱର କହିବା, କୃଷ୍ଣଚନ୍ଦ୍ରଙ୍କୁ ଗୋପୀମାନଙ୍କ ଈଶ୍ୱର, ଆଉ ଇଏ ହେଲେ ଗୋପରେ ଈଶ୍ୱର ଶଙ୍କର ଭଗବାନ। ଯେମିତି ଆମେ କହୁ ରାମେଶ୍ୱର, ରାମସ୍ୟ ଈଶ୍ୱର, ରାମଙ୍କର ଆରାଧ୍ୟ ରାମେଶ୍ୱର, ଆଉ ରାମ ଈଶ୍ୱର ଯାହାର ସିଏ ରାମେଶ୍ୱର, ରାମ ଈଶ୍ୱର ଯସ୍ୟ ସ ରାମେଶ୍ୱର। ରାମେଶ୍ୱର କହିଲେ ରାମଙ୍କୁ ବୁଝାଏ, ରାମେଶ୍ୱର କହିଲେ ଶିବଙ୍କୁ ବୁଝାଏ, ଅର୍ଥାତ୍ ରାମେଶ୍ୱର ଶବ୍ଦରେ ଅଭିନ୍ନ ଭାବରେ ଶିବ ଏବଂ ରାମ ଉଭୟ ଯେପରି ଆରାଧିତ ହେଉଛନ୍ତି, ପୂଜିତ ହେଉଛନ୍ତି, ସମ୍ବୋଧିତ ହେଉଛନ୍ତି, ଠିକ୍ ସେହିପରି ଭାବରେ ଏଠାରେ ଗୋପେଶ୍ୱର ଶବ୍ଦ ଦ୍ୱାରା କୃଷ୍ଣ ଏବଂ ଶଙ୍କର ଭଗବାନ ଉଭୟ ସମ୍ବୋଧିତ ହେଉଛନ୍ତି। ତେଣୁ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଏହି ପ୍ରଚଣ୍ଡ ରାସଲୀଳାକୁ ଦର୍ଶନ କରିବା ପାଇଁ ମହାଦେବ ଗୋପରେ ଗୋପେଶ୍ୱର ରୂପ ଧାରଣ କରିଥିଲେ, ତେଣୁ ଆଜି ପର୍ଯ୍ୟନ୍ତ ସେ ସେଠାରେ ବିଦ୍ୟମାନ ଅଛନ୍ତି। ପ୍ରାଚୀନ ମନ୍ଦିର ଅଛି, ଦର୍ଶକମାନେ ଗୋପେଶ୍ୱର ମହାଦେବଙ୍କୁ ଯେ ଦର୍ଶନ କରିବେ, ଶ୍ରୀକୃଷ୍ଣଙ୍କର କୃପା ଲାଭ କରିବେ, ଏବଂ ପରବର୍ତ୍ତୀ ଜନ୍ମରେ ମୃତ୍ୟୁବରଣ କଲେ ମଧ୍ୟ ପରବର୍ତ୍ତୀ ଜନ୍ମରେ ରାସମଣ୍ଡଳ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ନିଧିବନରେ ଆଜି ମଧ୍ୟ ରାତିରେ ରହିବା ମନା, କାରଣ ରାତିରେ ରାସ ହେଉଛି, ଏବଂ ସେହି ସ୍ଥାନରେ ରହୁଥିବା ବ୍ୟକ୍ତିମାନେ ରାତିରେ ଅନେକ ଯଦି ରହିଗଲେ, ସକାଳକୁ ଉଠିଲା ବେଳକୁ ସେମାନେ ହୁଏତ ତାଙ୍କର କାଲ ହୋଇଯାଇଥିବେ, ଅନ୍ଧା ହୋଇଯାଇଥିବେ, କି ମରିଯାଇଥିବେ, ଏମିତି ବି ଗୋଟେ କୁହାଯାଏ। ତ
ତେଣୁ ରାତିରେ ନିଧିବନରେ କେହି ରହନ୍ତି ନାହିଁ, କାରଣ ଗୁପ୍ତ ରାସ ସେଠାରେ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଏବେ ମଧ୍ୟ ଭଗବାନ କୃଷ୍ଣଚନ୍ଦ୍ର ସେଠାରେ ସେହି ଲୀଳା କରୁଛନ୍ତି। ତେବେ ମହାଦେବ ଏବଂ ବିଷ୍ଣୁ ଇଏ ଉଭୟ ହେଉଛନ୍ତି ଅଭିନ୍ନ ବିଗ୍ରହ। ଏହାକୁ ପ୍ରମାଣ କରିବା ପାଇଁ ବିବିଧ ସ୍ଥାନରେ ବିବିଧ ରୂପ ଧାରଣ କରିଛନ୍ତି ଶଙ୍କର ଭଗବାନ। ସେଥିରୁ ଗୋପେଶ୍ୱର ମହାଦେବଙ୍କର ସ୍ୱରୂପ ହେଉଛି ଅନ୍ୟତମ। କୁହାଯାଇଛି ଦେବୀ ଭାଗବତ ମହାପୁରାଣରେ, ଯୋ ହରି ସ ସ୍ୱୟଂ ଶମ୍ଭୁ, ଯା ଶିବ ସ ସ୍ୱୟଂ ହରି। ଯିଏ ହରି ସିଏ ନିଜେ ଶମ୍ଭୁ, ଆଉ ଯିଏ ଶିବ ସେ ନିଜେ ହରି। ଅର୍ଥାତ୍ ଶିବ ହରିହରଙ୍କର ଭେଦ ନାହିଁ, ଯାହା ଆମେ ଭୁବନେଶ୍ୱରରେ ହରିହର ପୀଠ ଭାବରେ ଲିଙ୍ଗରାଜଙ୍କୁ ସ୍ତୁତି କରୁ। ଅନେକ ସ୍ଥାନରେ ହରିହର ଅଭେଦ ହୋଇଯାଇଛନ୍ତି, ଆଉ ଆମର ଏ ଭୁବନେଶ୍ୱର ତାହାର ଏକ ସୁନ୍ଦର ପ୍ରଚଣ୍ଡ ଦୃଷ୍ଟାନ୍ତ। କେଡ଼େ ସୁନ୍ଦର ଭାବରେ ଶଙ୍କର ଭଗବାନ ଭୋଳାନାଥ ହୋଇକରି ଗୋପମଣ୍ଡଳ ମଣ୍ଡନ କରିଛନ୍ତି, ରାସମଣ୍ଡଳ ମଣ୍ଡନ କରିଛନ୍ତି, ଗୋପେଶ୍ୱର ମହାଦେବ ହୋଇଯାଇଛନ୍ତି, ଶିବ ଏବଂ ବିଷ୍ଣୁ ଅଭେଦ ଏବଂ ଅଭିନ୍ନ। ରାସମଣ୍ଡଳରେ ଭଗବାନ କୃଷ୍ଣ ଗୋପୀ ରୂପିଣୀ ଶିବଙ୍କୁ ଆଲିଙ୍ଗନ କରିଥିଲେ। ଶିବ ଏବଂ ବିଷ୍ଣୁ ଯେତେବେଳେ ପରସ୍ପରକୁ ଆଲିଙ୍ଗନ କରିଛନ୍ତି, ସେହି ସ୍ଥଳରେ ଏକ ସୁନ୍ଦର ଲୀଳା, ସୁନ୍ଦର ଶକ୍ତି ଅନୁଷ୍ଠିତ ହୋଇଛି। ଆଉ କେଉଁଠି ହୋଇଥିଲା ଏ କଥା? ଆଉ ଥରେ ଏ କଥା ହୋଇଥିଲା ଯେତେବେଳେ କ୍ଷୀର ସମୁଦ୍ର ମନ୍ଥନ ହେଲା, ସେତେବେଳେ ସେଥିରୁ ବାହାରିଲା ବିଷ ସେହି ଗରଳକୁ କେହି ଆୟତ୍ତ କରିପାରିଲେ ନାହିଁ। ଶଙ୍କର ଭଗବାନଙ୍କୁ ଡକାଗଲା, ସିଏ ଗରଳ ପାନ କରି କୈଳାସକୁ ଚାଲିଗଲେ। ତେବେ ଭଗବାନ ବିଷ୍ଣୁ ସେହି ସମୁଦ୍ର ମନ୍ଥନରୁ ପୁଣି ଯେତେବେଳେ ବାହାରିଲା, ଅମୃତ ଭଗବାନ ବିଷ୍ଣୁ ଆହୁରି ଅବତାର ଗ୍ରହଣ କଲେ। ଅମୃତକୁ ଧାରଣ କଲେ ନିଜେ ଧନ୍ୱନ୍ତରୀ ଅବତାର। ନାରାୟଣ ଅବତାରରେ ମନ୍ଦର ପର୍ବତକୁ ଆଣିଥିଲେ, କଚ୍ଛପ ଅବତାର ଧାରଣ କଲେ ଏବଂ ଧନ୍ୱନ୍ତରୀ ଅବତାରରେ ଅମୃତକୁ ଆଣିଲେ। ଆଉ ବିଶ୍ୱମୋହିନୀ ବା ମୋହିନୀ କନ୍ୟା ବେଶରେ ବିଷ୍ଣୁ ସେ ଅମୃତକୁ ବିତରଣ କଲେ। ଦେବତା ଏବଂ ଅସୁରମାନଙ୍କ ଭିତରେ ଅମୃତ ବିତରଣ ହେଲା। ରାହୁ ଦେବତାଙ୍କ ଗଣରେ ବସିଯାଇଥିଲା। ସୂର୍ଯ୍ୟଚନ୍ଦ୍ର ଯେତେବେଳେ ଆଙ୍ଗୁଳି ଦେଖାଇ କହିଦେଲେ ଭଗବାନ ବିଷ୍ଣୁ ରାହୁକୁ ଚକ୍ରରେ ଦ୍ୱିଖଣ୍ଡ କରିଦେଲେ, ସେତେବେଳକୁ ରାହୁ କିଛି ଅମୃତ ଆକଣ୍ଠ ପାନ କରିଦେଇଥିଲା, କଣ୍ଠ ପର୍ଯ୍ୟନ୍ତ ଚାଲିଯାଇଥିଲା। ଜିହ୍ୱାରେ ଅମୃତ ପଡ଼ୁ ପଡ଼ୁ ରାହୁ ଅମର ହୋଇଗଲା। ଦୁଇ ଖଣ୍ଡ ହେଲେ ମଧ୍ୟ ସେ ମଲା ନାହିଁ। ସେହିପରି ଆଜି ପର୍ଯ୍ୟନ୍ତ ରାହୁ କେତୁ ବୁଲୁଛନ୍ତି, ରାହୁ ଚନ୍ଦ୍ରମାଙ୍କୁ ଏବଂ କେତୁ ସୂର୍ଯ୍ୟଙ୍କୁ ଗ୍ରାସ କରୁଅଛନ୍ତି ଆମର। ସେଥିପାଇଁ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗ ପ୍ରତିବର୍ଷ ହେଉଛନ୍ତି। ତେବେ ରାହୁ କେତୁଙ୍କର କଥା ତ ଗଲା, ଅମୃତ ଦେବତାମାନେ ପାଇଲେ, ବଞ୍ଚିତ ହେଲେ ଅସୁରମାନେ। ଭଗବାନ ବିଷ୍ଣୁ ମୋହିନୀ କନ୍ୟା ରୂପରେ ସୁନ୍ଦର ନୃତ୍ୟ କରି ଅସୁରମାନଙ୍କର ମନକୁ ବିମୋହିତ କରିଦେଲେ। ବଞ୍ଚିତ ହୋଇ ଅସୁରମାନେ ତ ଚାଲିଗଲେ, ହେଲେ ଏ ଯେଉଁ ମୋହିନୀ କନ୍ୟା ରୂପକୁ ଅନ୍ତର୍ହିତ କରି ଭଗବାନ ବିଷ୍ଣୁ ବୈକୁଣ୍ଠକୁ ଚାଲିଗଲେ। ଭଗବାନ ଶଙ୍କରଙ୍କର କାନରେ ପଡ଼ିଲା ଇଏ କଥା ଯେ ବିଷ୍ଣୁ ଆଉ ଗୋଟେ ଅବତାର ଗ୍ରହଣ କରିଛନ୍ତି। ଶଙ୍କର ଭଗବାନ ସବୁବେଳେ ବିଷ୍ଣୁଙ୍କୁ ସ୍ତୁତି କରିଥାନ୍ତି, ହେ ଭଗବାନ ବିଲୋକନ ହେବ ନବ ନବ ଅବତାର, ବିଧୁର ମଧୁର ଲୀଳା ହୋଇବ ପ୍ରଚାର। ଆପଣ ନୂଆ ନୂଆ ଅବତାର ଗ୍ରହଣ କରନ୍ତୁ, ମୁଁ ସେ ଅବତାରକୁ ଦର୍ଶନ କରିବି। ବକ୍ତ୍ର ପାଞ୍ଚ ପାଞ୍ଚ ଏହି ବହିସ୍ତୁତି କୃତେ, ବହନ ବହ ସେ ରୂପ ମୋହରି ସୁକୃତେ। ହେ ପ୍ରଭୁ ଆପଣ ଅବତାର ଗ୍ରହଣ କରନ୍ତୁ, ମୁଁ ଦର୍ଶନ କରିବି। ପଞ୍ଚମୁଖ ପନ୍ଦର ନେତ୍ରରେ ଆପଣଙ୍କର ସେହି ସ୍ୱରୂପକୁ ଦର୍ଶନ କରିବା ପାଇଁ ମୁଁ ଆତୁର ଅଛି। ହେଲେ ବିଶ୍ୱ ସୁନ୍ଦରୀ ବିଶ୍ୱ ମୋହିନୀଙ୍କ ରୂପ ଦେଖିନାହାନ୍ତି ଶଙ୍କର ଭଗବାନ, କାନରେ ପଡ଼ିଗଲା ଭଗବାନ ଗୋଟେ ସୁନ୍ଦରୀ ନାରୀ ଅବତାର ହୋଇଥିଲେ। ଅଭିଯୋଗ କରିବା ପାଇଁ ଶଙ୍କର ପାର୍ବତୀଙ୍କୁ ନେଇ ବୈକୁଣ୍ଠକୁ ଗଲେ। ମନେ ମନେ ଭାବିଲେ, ହେ ଭଗବାନ ବିଷ୍ଣୁ ମୋତେ ଆଉ ଥରେ ସେ ରୂପ ଦର୍ଶନ ଦିଅନ୍ତୁ। ଦେଖିଲେ ବୈକୁଣ୍ଠପୁରର ସମ୍ମୁଖରେ ଥିବା
सुंदर उद्यान रे जने विश्वमोहिनी नारी कंदुक क्रीड़ा करुचंती बॉल खेलुचंती बॉल टी ऊपर को पकाउचंती एवं पड़ला बेला धरुचंती ता द्वारा तांकर अंग तांकर सौष्ठव बक्ष इत्यादि सर्वांग रे जो प्रकार सौंदर्य लहरी खेली जाउची से सौंदर्य लहरी को अवलोकन करी महादेव भोल होगले से बामा को से विश्वमोहिनी को धरवापी शंकर आगे चलिए पार्वती को कहले तुम वृषभ को जगी था मुसुची पार्वती कहले भोलानाथ जोगी लोक पुणी गोटे नारी पछरे कहीं गोड़े हेले गोड़े गोड़े गले बहुत दूर चलीगले जिते बड़े पार्वती लक्ष्य रु दूर को चलीगले से विष्णु मोहिनी कन्या रूप धरादे शिव मोहिनी कन्या को आलिंगन कर यहीठार शिव एवं विष्णु परस्पर आलिंगन होवर जिते बड़े शंकर भगवान शुक्र क्षरण हो जन्म नहीं कहुए अष्ट धातु सुना रूपा हीरा नीलामती माणिक्य अनेक रत्नराजी एवं किंचित भाव अग्निदेवता बहन करेत को अग्निदेवता बहन कर नपारी भगवती गंगा को गंगा जल में छाड़ गंगारे कुशकंटक बाजी से छ भाग हो जाए कहुए छ जन कन्या गंधर्व कन्या बा देव कन्या कृत्तिका नामक कन्या छ जन से माने से जल रे पान करू करू मुख कोली करू करू तंग गर्भरे स्थान पाई एवं छ जन गर्भरु जन्म होई एक मूर्ति धारण करी सर जन्मा कार्तिकेय स्कंद माने खंडित होती स्कंद एवं सरवण जन्म होती सरवण भाव कार्तिकेय एवं षणमातुर छटी माँ तांकर कृत्तिका मानक गर्भरु जन्म होइथवारु तांकर नाम हला कार्तिकेय ये होचन शिवंकर प्रथम पुत्र जे हेचंती देवसनापति तबे भगवान विष्णु नारी रूप धारण करिसंदे शिव पुरुष रूप धारण करिसंदे एवं शिवंक थारु जन्म हेचंती कार्तिकेय यह एक सुंदर उपाख्यान जेते बळे शिव एवं विष्णु परस्पर को आलिंगन करिसंदे गोपरे सही कथा घटी सेठी होते भगवान विष्णु नारी रूप एठी भगवान शंकर नारी रूप धरी गोपी रूप धारण कर भगवान विष्णु सुंदर पुरुष रूप धारण परस्पर को आलिंगन कर तेणु हरि हर उभय अभिन्न अभेद हो परस्पर आलिंगन सब महाशक्ति धर महाशक्ति सृष्टि कर तृतीय नेत्र को उन्मोचित करू आपण मानकर ज्ञान कैवल्य विस्तार करू जय शंकर भगवान जय शंकर भगवान।